पूजा सरीगला भोग भी सरीगला कलत बंद सरीगला मेहंदी लगुच हाथ में लगे कथा पचेगा कथा माने काली लगे कथा नहीं पचंदी हाथ आ मन ना मोर ए थुआ तो होता मेहंदी कहीं नष्ट लगे हाथ में दशहरा मेहंदी लगे माने पचा आठ जो समर पत्र जो थुआई बाबा काम करते फास्ट फास्ट से जो सामान गुड़ा से दशहरा धुआ धुई थुआई मिस्त्री काम करते हाँ से केते सामान अच्छे केते सामान अच्छे सब मिस्त्री काम करते सब मिस्त्री सब कपड़ा भी धोई कौन कल दशहरा साइकेल धुआ साइकेल अरे पानी किए सकाल होता बोधे बा से आसी पुणी दादा तू चल धोईदेव धोईगला पूरी घर उदा गला गला कौन से घर उदा गला चिता है जो कौन कौन मेहंदी गला मत आसोनी ना मो अक्षर सुंदर है बाबा अक्षर सुंदर देखन समस्ते मम्मी तो पूरा टिके राति बर बर आसी गलुची बारिपटा भलिया होची ना अंधार भी है सकाଳେ भी ହେଇନି बोर भी ହେଇନି पाउंस कड़ा आप ना मम्मी तो पाउंस काटची पाउंस कड़ा घर सब शैली कम धान दरटा भलिया धान दर पाउंस खाली कड़ा है पाउंस काटची बाबा आइलानी पूजा पूजी कम देखन समस्ते लाइट सुतला माछ मैंने देखु समस्ते हाँ दशहरा पोछा पोछी हो बाबा पोछुं हाँ लगी आ भर छाड़ूनी हाँ राति अच्छी उठिकी दांदर भाया उठुंट फुल अच्छी फुल आनवर ना तथा भोर भोर होगा
ଏବେ ଦାଣ୍ଡରେ ଓଳୁଛନ୍ତି। ଏଠି ଯୋଡ଼େ ଫୁଲ ଅଛି। ବାବା ହଁ ଇଏ କ'ଣ ହେଉଛି ପୋଛାପୋଛି ଚାଲିଛି ଭେନସର? ବହୁତ ଲାଗି ସାରିଲେ ଓହୋ ସାହାଯ୍ୟ କରିଦେବା ସାହାଯ୍ୟ କରିଦେଲେ ପୂଜା ଯଦି ହବ ହଁ ସାମାନ ବସିବ ପୂଜାରେ ବସିବ ସବୁ ହଁ ଏ ସମସ୍ତ ସବୁ ପୂଜା ବା ଧୁଆ ହେଇଛି ତ ସବୁ ସମାନ ଥୁଆଇଛି ଆଉ ସବୁ ମହିଳା ବା ବହୁତ ମହିଳା ସେଠି ଏତେ ମହିଳା ବା ଆଉ ଏଥିରେ ବି ଅଛି ମିଶିଲେ ସଭା ହବ ହଁ ସମସ୍ତଙ୍କୁ ମୋର ନମସ୍କାର ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆୟୁଷ ବେହେରା ଓଡ଼ିଆ ବ୍ଲଗକୁ। ଆୟୁଷ ବେହେରା ଓଡ଼ିଆ ବ୍ଲଗ ତରଫରୁ ଆମ ପରିବାର ତରଫରୁ ସମସ୍ତଙ୍କୁ ଦଶହରାରେ ଅଭିନନ୍ଦନ ବହୁତ ବହୁତ ଅଭିନନ୍ଦନ କରୁ। ସମସ୍ତେ ମୋର ହାପି ଦଶହରା। ହାପି ଦଶହରା। ମୁରୁଜ ପଡ଼ିଗଲା ମୁରୁଜ ପଡ଼ି ସାରିଛି ମେସିନରେ ବି ସାଲୁ ବନ୍ଧା ସାରିଛି କୁଞ୍ଚ ପୂଜା ଆରମ୍ଭ ହବ ଆଉ। ଦଶହରା ନୂଆ ଲୁଗା ପିନ୍ଧିବେ ନା କ'ଣ? ତାଙ୍କର ତିଆରି ହେଇଛି ନୂଆ ଜିନିଷ ଦିଅଙ୍କ ପାଇଁ ଲାଲ କପଡ଼ା ଆସିକି ତିଆରି ହେଇଛି ଆଉ ସବୁବେଳେ ବସେଇ ଦେଇନାହାନ୍ତି ଏପଟେ ବାନ୍ଧି ସାରିଲାଣି ଚଉରାରେ ବାନ୍ଧିଛି ଫୁଲଟା ମା ବୋଧେ ପଠେଇଲେ ମୁଁ ଦେଖି ଚଉରାରେ ବନ୍ଧା ହେଇଛି। ଏ ତ ଯିବ ଏଠି ଦିଅ ଅଛନ୍ତି ସେପଟେ ବନ୍ଧା ହେବ। ସଜ ବସି ଯେଉଁଠି ହେଉଛି ଆଉ ଇଏ ପୂଜା ହେବ ସବୁ ପୂଜା ହେବ ତାକୁ ନୂଆ ବସ୍ତ୍ର ଲାଗିବ। ମମ୍ମି ସେପଟେ ଦିଅଙ୍କୁ ପୂଜା କରୁଛି ଦେଖି ଆସିବା। ଦିଅ ପୂଜା କରୁଛି ଏଠି ପିନ୍ଧେଇ ସାରିଲାଣି ଦିଅଙ୍କୁ ଲଗେଇ ସାରିଲାଣି ହଁ ତ ପୂଜାପୂଜି ସରିଗଲା ଦିଅ ପୂଜା ଠାକୁର ପୂଜା ସରିଗଲାଣି। ଦଶହରାରେ ସକାଳୁ ସକାଳୁ ପୂଜାପୂଜି ସାରି ସାରିଲାଣି। ଆଉ ସେପଟେ ଦେଖିବା ସଜ ବସଉଥିଲେ ଆମେ ସେଇ ଘରେ ଦିଅ ବସିନ ଏଇ ଘରେ ଏଇ ଘରେ ବି ବସିଲେନି ଖାଲି ମାନେ କବାଟ ଲାଗିନି କି ଘରେ କଲର ହେଇନିବା ସେଥିଲାଗି ଦିଅ ବସିଲେନି ଘରେ ସେ ଘରେ ବସିଛନ୍ତି ଆଉ ଯେବେ ଲାଗିବ କବାଟ ଲାଗିଲେ କଲର ହେଲେ ଯାଇକି ଦିଅ ବସିଲେ ଏଭଳି ଦେଖନ୍ତୁ ସବୁ ମାନେ ସବୁ ତିଆରି ହେଇଯାଇଛି ନା ନାହିଁ ତିଆରି ହେଇଯାଇଛି ସେ କବାଟ ଆଉ କଲର ହେଇଗଲେ ଦିଅ ଆସିବେ। ପୂଜା ହେଉଛନ୍ତି ଦେଖିଲେ ମତେ ବାବାଙ୍କ ଯେଉଁ ସମ୍ମାନପତ୍ର ଥିଲା ସେସବୁ ପୂଜା ହେଉଛନ୍ତି। ସେଟା ଗଛ ଫ୍ୟାନ୍ ସବୁ ହଁ ଭୋଗ ଥୁଆ ହେଇଛି ମମ୍ମି ସଜାଡ଼ି ଦେଲା ଭୋଗ ଫୁଲ କଳସ ଫଳସ ବସିଛି ଆଉ ଅଳତା ମିଳୁଛି ନା ସେତେ ବାବା ପୂଜା କରନ୍ତି ବୋଧେ ସେ ଅଳତା ପିନ୍ଧିବ। ଆୟୁଷ କୁଆଡ଼େ ହେଇଛି କି ଏଟା ଲଗେଇ ହେଉନି କାଠିଟାରେ ଯେ ସେଇ ନଷ୍ଟ ହେଇଗଲାଣି ଗାଡ଼ିଟା ବୋଧେ ନଷ୍ଟ ହେଇଗଲାଣି ବା ତୁଳିଟେ କରିଦେଲେ ଭଲ ତୁଳିଟେ ହେଇଥିଲା ଯେ ହଜିଗଲା ଭଳିଆ ତୁଳିଟା ଏଇଟା ଆୟୁଷ ଏଇଟା ଠିଆ ହେଇଥିଲା କଳତା ପିନ୍ଧା ସରିଗଲା ସରିଲାଣି ତ ମା ଦିଅ ପୂଜା କରି ଯାଇଥିଲି ନା କ'ଣ? ଯାଇଥିଲି ପୁରା ମାୟାଧମ ଗୋଟିକି ଯାଇଥିଲି ଭୋଗ କରିକି ଆଇଲି ଦଶହରା ହଁ ମାଇଲେ ପା ସମସ୍ତଙ୍କୁ ପିନ୍ଧେଇ ଦେଲେ ବାବା ବସ୍ତ୍ର କହିଛନ୍ତି ସବୁ ଦେଖନ୍ତୁ ସମସ୍ତେ ମା ଏଠି ନଡ଼ିଆ ଛଡ଼ଉଛି ମା ନଡ଼ିଆ ଛଡ଼ଉଛୁ ନା ସେଠି ବାବାଙ୍କ ଯେଉଁ ପୂଜା କରୁଛନ୍ତି ବା ହଁ ପୂଜା କରୁଛନ୍ତି ଯେଉଁ ଭୋଗ ହେଇଛି ଭୋଗ କରନ୍ତି
ପୂଜା ସରିଗଲା ଏବେ ଭୋଗ ବି ସରିଗଲା। ତାହେଲେ ଦେଖିବା ସମସ୍ତେ କ'ଣ କରୁଛନ୍ତି। କ'ଣ କରୁଛୁ? ନାଇଁ କୋରଲଟା ଦଉଥିଲି ଟିକେ କୋରଲଟା କ'ଣ ଲୁଗିଗଲା ତ ଲୁଗିଗଲା ପୁଣି ଆସିଲା ଠିକ୍। ଏଠି ମା ଏଠି ପରିବା କାଟୁଛି। ଡାଲମା ହବ ବୋଧେ। ଡାଲମା ହବ ବୋଲି ପରିବା କାଟୁଛି ଆଉ। ଡାଲମା ହବ। ରୋଷେଇ ହବ। ଚୁଲି ହବ ନା ଗ୍ୟାସରେ ହବ? ଚୁଲି ନା ଗ୍ୟାସରେ? ଏ ଦଶହରାରେ ଏବେ ହେଲା ସବୁ କାମ ଦାମ ସରିଯାଇଛି, ପୂଜାପୂଜି ସରିଗଲାଣି। ଆଉ ସକାଳୁ ସକାଳୁ ଆଜି ଶୀଘ୍ର ସବୁ କାମ ସରିଯାଇଛି, ପୂଜାପୂଜି ବି ସରିଗଲାଣି। ଆଉ ଆପଣମାନେ ବି ଦେଖିପାରିବେ ଭିଡ଼ିଓ ମାଧ୍ୟମରେ। ଆଉ ଆପଣମାନେ ଦେଖିପାରୁଥିବେ ଆମ ବୋଉ ସେଠି ପରିବା କାଟୁଛନ୍ତି। ଆପଣମାନେ ତ ଦେଖି ସାରିବେଣି ସେଠି ରୋଷେଇ ପାଇଁ ପରିବା ବୋଉ କାଟୁଛନ୍ତି ଏବେ। ଆଉ ପୂଜାପୂଜି ତ ସରିକି ମାନେ ସରିସାରିଲାଣି, ଜଳଖିଆ ଖାଇକିରି ଏବେ ବୋଉ ଲାଗିଯାଇଛନ୍ତି ପରିବା କାଟିବାରେ। ସେଠି ତ ଆପଣମାନେ ଦେଖିପାରୁଥିବେ ସେଠି ବୋଉ କାଟୁଛନ୍ତି ପରିବା ଏଠି। କାଟି ସାରିଲାଣି, କାଟୁଛନ୍ତି ଏଠି ପରିବା କାଟୁଛନ୍ତି। ଆଉ କ'ଣ କହିବି, ଏଠି ତ ଆମର ସଜ ବସିଛନ୍ତି, ଦିଅଁ ବସିଛନ୍ତି ଏଠି। ଯେଉଁ ଆଗୁଆ ମିସ୍ତ୍ରୀ କାମ କରୁଥିଲେ ନା, ଆୟୁଷ ବାବା ମିସ୍ତ୍ରୀ କାମ କରୁଥିଲେ। ଆଉ ସେ ସମୟ ନଥିଲା, ସବୁ ପୂଜାପୂଜି ହେବ ନା, ଆମର ସଜ ବସନ୍ତି। ଆଜି ତ ସଜ ବସିଛି। ଆଉ ଆୟୁଷ ଏଠି କ'ଣ କରୁଛି? ଆଉ ଆମେ ବାହାରିଛୁ ଗୋଟେ ଆଡ଼େ ଯିବା ପାଇଁ। ଆପଣମାନେ ଜାଣିପାରିବେ, ଆମେ ସେଠି ପହଞ୍ଚିଲା ପରେ ଆପଣମାନେ ଜାଣିପାରିବେ ଆମେ କୁଆଡ଼େ ଯାଇଛୁ। ଆମେ ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ କହିବୁ ଯେ ଆମେ ଆସିଥିଲୁ। ଆୟୁଷ କହିବ ନା? ଭିଡ଼ିଓ ମାଧ୍ୟମରେ ଦେଖିବା ଆଉ। ହଉ ଏବେ ଆସନ୍ତୁ ଯିବା।